ପିଲାଦିନେ ଥରେ ବାପାଙ୍କ ସାଙ୍ଗରେ ଯାଇଥିଲି ମୁଁ କଟକ ବୁଲି। ସହର ଭିତରେ ଲାଗୁଥିଲା ସତେ କଚେରୀ ଛକଟା ଭାରି ଗହଳି। ଏ ଗହଳି ଭିତରେ ପାଗଳା ଲୋକଟା ବେଳେବେଳେ କରୁଥିଲା କଣ୍ଡାକଟା। ବଡ଼ ପାଟିରେ ସେ କହି ଚାଲିଥିଲା, ବିଜୁଳି ନା ଶାସନ ଗଲାଣି ହୁଗୁଳି। ଏବେ ତାର ସେଇ କଥା ସତ ହେଲା। ପାଗଳା ଲୋକଟା ଯାହା କହୁଥିଲା, ଶାସନ ହୁଗୁଳା, ହୁଗୁଳା ବିଜୁଳି, ସବୁ ତ ହୁଗୁଳା ହୁଗୁଳି, ବିଜୁଳି ନା ଶାସନ ଗଲାଣି ହୁଗୁଳି। 220 ଦେବେ ବୋଲି କହି ଦେଉଛନ୍ତି ଏବେ 60। ଆଜ୍ଞା, ଲୋ ଭୋଲ୍ଟେଜ୍। 220 ଦେବେ ବୋଲି କହି ଦେଉଛନ୍ତି ଏବେ 60। କାରଣ ଖୋଜିବା ବେଳକୁ ହେଲାଣି ଘର ବୁଡ଼ି ପାଣି ଆଣ୍ଠିଏ। ସତେ କି ଖଟନ୍ତି ବେଠିଏ, ଦରମା ନେବାର ଆବଶ୍ୟକ ନାହିଁ, ଉପୁରି ପଇସା ଅଣ୍ଟିଏ। ହଏ, ନେଲା ବେଳକୁ ତ କଂସାଏ ନେଉଛ, ଦେଲା ବେଳକୁ କିଆ ତାଟିଏ। ବିଜୁଳି ନା ଶାସନ ଗଲାଣି ହୁଗୁଳି। ରେନ୍ କଟ, ୱିଣ୍ଡ କଟ, ତାପରେ ସଡ଼ନ କଟ। ଏତେ ଗୁଡ଼ାଏ କଟ ବୁଝିବା ପାଇଁକି ଆମର ତ ମୁଣ୍ଡ not. ବର୍ଷ ସାରା ତ କଟ, ଲୁଚେଇ ଛପେଇ 6 ଘଣ୍ଟା କାଟନ୍ତି, ଦିହ ହେଇଯାଏ ହଟ। ବିଜୁଳି ନା ଶାସନ ଗଲାଣି ହୁଗୁଳି। ଆଜ୍ଞା, ତାର ଛିଣ୍ଡିଗଲେ 2 ଦିନ ଅନ୍ଧାର, ଖୁଣ୍ଟ ଉପୁଡ଼ିଲେ ହପ୍ତାଏ, ମେସିନ୍ ପୋଡ଼ିଲେ 2 ମାସ ଅନ୍ଧାର, ଆଉ କିଛି ନାହିଁ ଉପାୟ। ଏଇ ତ ବିଭାଗ ବିଜୁଳି। ଦୁଃଖ କଥା ଏବେ କାହାକୁ କହିବା, ଶାସନ ଯାଇଛି ହୁଗୁଳି। ଧନ୍ୟବାଦ।